ବାମଣ୍ଡା ଗ୍ରାମରେ ପୌଷ ପୂର୍ଣ୍ଣିମା ଅବସରରେ ଧୁମଧାମରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ପର୍ବ ପାଳିତ। ଆଜି ମଧ୍ୟାହ୍ନ 1 ଘଣ୍ଟା ସମୟରୁ ଆରମ୍ଭ କରି ଅପରାହ୍ନ 3:30 ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ବାମଣ୍ଡା ଗ୍ରାମରେ ପୌଷ ପୂର୍ଣ୍ଣିମା ଅବସରରେ ବହୁ ଧୁମଧାମର ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ପର୍ବ ପାଳିତ ହୋଇଯାଇଛି। ପ୍ରଥମେ ବାମଣ୍ଡା ଗ୍ରାମସ୍ଥିତ ଶ୍ରୀ ରଘୁନାଥଜୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ପରେ କୁନି କୁନି କଳାକାରମାନଙ୍କୁ ଶ୍ରୀରାମଚନ୍ଦ୍ର, ମା ସୀତା, ଭାତୃ ଲକ୍ଷ୍ମଣ ଓ ସଖା ହନୁମାନ ବେଶରେ ସୁସଜ୍ଜିତ କରି ରଥରେ ବସାଇ ସଂକୀର୍ତ୍ତନ କରି ଗ୍ରାମରେ ଭ୍ରମଣ କରାଯାଇଥିଲା। ଏହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରି ଗ୍ରାମର ପ୍ରତ୍ୟେକ ଘରେ କଳସୀ ରଖି ପୂଜାର୍ଚ୍ଚନା କରାଯାଉଥିବାର ଦେଖିବାକୁ ମିଳିଥିଲା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ। ମୋ ନାଁ କାର୍ତ୍ତିକେଶ୍ୱର ମହାକୁଡ଼, ବାମଣ୍ଡା ରଘୁନାଥ ନାଟ୍ୟ ସଂସଦର ସଭାପତି। ଆଜି ହେଉଛି ପୂର୍ଣ୍ଣିମା ତିଥି, ପୌଷ ପୂର୍ଣ୍ଣିମା। ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ବନବାସ ଗଲା ପରେ ରାବଣକୁ ନିଧନ କରି ମା ଜାନକୀକୁ ଲଙ୍କାପୁର ଉଦ୍ଧାର କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଜି ପୁଷିଆ ତିଥିରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ରାଜ୍ୟାଭିଷେକ କରିଛନ୍ତି। ତେଣୁ ଆମ ବାମଣ୍ଡା ଗ୍ରାମରେ ଆଜି ବହୁ ଆଡ଼ମ୍ବର ସହିତ ପ୍ରତି ଦ୍ୱାର ଦାଣ୍ଡ ମୁହଁରେ ପୂର୍ଣ୍ଣକୁମ୍ଭ ସ୍ଥାପନା କରି ପୂଜା ଅର୍ଚ୍ଚନା କରି ଗାଁର ସମସ୍ତ ମା ଭଉଣୀ, ଭାଇ ଭଉଣୀ ସମସ୍ତେ ଶ୍ରୀରାମ ଭକ୍ତ ରଥରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ, ମାତା ଜାନକୀ ନଗର ପରିକ୍ରମା କରୁଛନ୍ତି। ତା ସହିତ ତାଳେ ତାଳେ ମୃଦଙ୍ଗ, ଘଣ୍ଟ, ଘଣ୍ଟି ବହୁ ଆଡ଼ମ୍ବର ସହକାରେ ଗ୍ରାମ ପରିକ୍ରମା କରି ଚାଲିଛୁ। ତେଣୁ ଆଜି ବହୁତ ଖୁସିର କଥା। ଆଜି ଆମକୁ ବହୁତ ଖୁସି ଲାଗୁଛି, ସତେ ଯେପରି ବାମଣ୍ଡା ଗ୍ରାମ ଅଯୋଧ୍ୟାପୁରୀରେ ଝଲସି ଉଠୁଛି। ଆଜି ପବିତ୍ର ପୌଷ ପୂର୍ଣ୍ଣମୀ, ଏହି ଅବସରରେ ଆମେ ଆମର ରାମଙ୍କର ଅଭିଷେକ ପାଳନ କରୁଛୁ। ଗ୍ରାମ ସାରା ଆମର ରଥ ବୁଲେଇ ପ୍ରତି ଘରେ ବନ୍ଦାଣ କିଣି ପ୍ରସାଦ ସେବନ କରିବୁ। ଯାହା ହଉ ଆଜିକୁ ଏ ଉତ୍ସବ 15 ବର୍ଷ ହେଲା ଚାଲି ଆସିଛି। ଆଉ ଯେତେବେଳେ ରାମଚନ୍ଦ୍ର ରାବଣକୁ ନିଧନ କଲେ, ସେ ଅଯୋଧ୍ୟାକୁ କାର୍ତ୍ତିକ ମାସ ଅମାବାସ୍ୟାରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଯେଉଁଦିନ ଦୀପାବଳି ମନା ହେଉଛି, ସେଦିନ ବାଣ ଫୁଟି ତାଙ୍କ ସ୍ୱାଗତ ଜଣାଇଥିଲେ। କାର୍ତ୍ତିକ ମାସରୁ ଆଜି ପୌଷ ପର୍ଯ୍ୟନ୍ତ ଅଭିଷେକ ହେଇନଥିଲେ। ଏହି ପୌଷ ପୂର୍ଣ୍ଣିମାରେ ଶ୍ରୀରାମଚନ୍ଦ୍ର ପ୍ରଭୁ ତାଙ୍କର ଆଜି ଅଭିଷେକ କରାଯାଇଥିଲା। ଏହି ଅବସରରେ ଆମେ ଆଜି ତାକୁ ପାଳନ କରୁଛୁ। ଗ୍ରାମରେ କିପରି ଭାବେ ପାଳନ କରୁଛନ୍ତି? ଯାହା ହଉ ଧୁମଧାମରେ ପାଳନ କରୁଛୁ। ଘରେ ଘରେ ପିଠାପଣା ହେଉଛି। ଆମ ରାମାୟଣ ନାଟ୍ୟ ସଂସଦ ଏକାଠି ହେଇ ପ୍ରସାଦ ସେବନର ବ୍ୟବସ୍ଥା କରି ପ୍ରଭୁଙ୍କର କୃପା ଲାଭ କରୁଛୁ। ଆଜି ଆପଣଙ୍କର ଗାଁ କିପରି ମନେ ହେଉଛି? ଆଜି ସତରେ ଯେମିତି ଅଯୋଧ୍ୟା ଭଳି ମନେ ହେଉଛି। ସେତେବେଳର ଅଯୋଧ୍ୟା ଯାହା ଥିଲା, ଆଜି ସେପରି ମନେ ହେଉଛି। ମୋ ନାଁ ଅର୍ଜୁନ ଡାଙ୍ଗ, ଆଉ ଗ୍ରାମ ବାମଣ୍ଡା। ଏଇ ରଘୁନାଥ ଜୀଉର କଳା ସଂସଦ ଗୋଟେ କଳାକାର। ଆଉ ଆଜି ଆମର ଗ୍ରାମର ରାଜ ଅଭିଷେକ ରାମଚନ୍ଦ୍ରଙ୍କର ପାଳିତ ହେଉଛି। ଆଉ ଗ୍ରାମରେ ଆଜି ବହୁତ ଆନନ୍ଦ, ବହୁତ ଉତ୍ସବ ପାଳିତ ହେଉଛି। ଆଉ ଅଯୋଧ୍ୟା ଭବନ ପରି ଲାଗୁଛି। ଆଉ ମୁଁ ମଧ୍ୟ ଟିକେ ଦଶରଥ ପାଠର କିଛି କହିବାକୁ ଯାଉଛି। ମନ୍ତ୍ରୀ ଶ୍ରେଷ୍ଠ ସୁବିଜ୍ଞ ସୁମନ୍ତ ମୋର ସକଳ ଆଜି ବହୁତ ଆନନ୍ଦ, ବହୁତ ଉତ୍ସବ ପାଳିତ ହେଉଛି। ଆଉ ଅଯୋଧ୍ୟା ଭବନ ପରି ଲାଗୁଛି। ଆଉ ମୁଁ ମଧ୍ୟ ଟିକେ ଦଶରଥ ପାଠର କିଛି କହିବାକୁ ଯାଉଛି। ମନ୍ତ୍ରୀ ଶ୍ରେଷ୍ଠ ସୁବିଜ୍ଞ ସୁମନ୍ତ ମୋର ସକଳ ପ୍ରଜାବୃନ୍ଦଗଣ ମନେ ମନେ କରିଅଛି ସ୍ଥିର, ରାମ ଶିରେ ଦେଇ ରାଜ୍ୟ ଭାର, ଏ ବୃଦ୍ଧ ବୟସେ ମୁହିଁ ହୋଇବି ନିଶ୍ଚିନ୍ତ। ରାମ ମୋର ଯୋଗ୍ୟ ରାଜପଦେ, ରୂପରେ ଗୁଣରେ ବୁଦ୍ଧିରେ ମଣ୍ଡିତ ହୋଇଛି ରଘୁନାଥ। ହେ କୁଳଗୁରୁ ବଶିଷ୍ଠ, କାଲି ଶୁକ୍ଳ ପକ୍ଷ ଗୁରୁବାର ପୌଷ ପୂର୍ଣ୍ଣିମାରେ ଅଭିଷେକ କରା ଶ୍ରୀରାମ। ରଘୁମଣି ହେଲେ ରାଜ୍ୟ ରାଜା, ମଙ୍ଗଳ କି ନ ହେବ ତୁମର। ଯାଅ ମନ୍ତ୍ରୀ
कुह राम पासे शीघ्र आसी मो निकटे करंतु साक्षात वत्स राम काली सुप्रभाते प्रांते दे राज्य भार ए वृद्ध बयसे मुई